ଏଇ ମାଛର ନାଁଟା କ'ଣ? ହଁ ଏଇ ଯେଉଁ ମାଛଟା ଅଛି ଏଇ ମାଛର ନାଁଟା କ'ଣ? ଏରୋ ନା ହଁ এটা ଅଣା ହେଇଥିଲା ଛୋଟଟେ ହେଇଥିଲା 7,000 ଟଙ୍କା ଅଣା ହେଇଥିଲା। ଏଇଟା ହଁ ଏଇଆ ନାଁ କ'ଣ? ଏରୋ ନା ଏରୋନା ମାଲେସିଆ ମାଛଟା ମାଲେସିଆ। ଆଉ ଏଇଟା ସବୁ ଇଏ ସବୁ ଇଣ୍ଡିଆନ। କେଡ଼ିଟେ ହେଇଛି କି ମାଛଟା ହଁ କେଡ଼ିଟେ ହେଇଛି ଆଉ ଗୋଟେ ମାଛ ଇଏ ପୁରା ଥିଲା। ଖରା ପୁରା ମାନେ ମାନେ ଚକ୍ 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 ଏଇଟା ତ ମାରିବା ଚକଚ ଆଉ ଗୋଟେ ଥିଲା ହଁ ସେ ମାଛଟା ହଁ ଏତିକି ସାଇଜ ମାଛ ସେ ସାଇଜଟା ହଁ ତା ମୁଣ୍ଡଟା ଥିଲା ଏତେ ବଡ଼ ଥିଲା ଲାଇଟିଂ ବୋଲେ ଖାଲି ଗ୍ଲେଜର ସାଇନିଂ ଖାଲି ମାରିବ ସେଇଟା ବି 7,000 ଟଙ୍କା ଏ ଅଣା ହେଇଥିଲା ସେ ମରିଗଲା। ମାନେ ଲାଇଟ୍ ପଇଲେ ପୁରା ଗ୍ଲେଜ୍ ମାରିବ ସେ। ହଁ ଚକ୍ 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 ମାରିବ। এটা ମିନିମମ୍ ଯାହା ହେଲେ 1.5 କିଲୋ ହେବ। ହଁ 1.5 କିଲୋ ହେବ କୋଉଟା ନା ଏଇଟା ହବ ବର୍ତ୍ତମାନ ଦାମ ହବ 20,000। ଯେତେବେଳେ ଆସିଥିଲା ପୁରା ଛୋଟଟେ ଆସିଥିଲା। ଇୟାର ନାଁ କ'ଣ? ତାର ନାଁ ଜାଣିନି। 8,000 ଟଙ୍କା ଦେଲେ ଯିଏ ବିକିନଥିଲେ ଆମକୁ ସେ ଆଗ ନେଇଯିବେ। କହିଲେ 18,000 ଟଙ୍କା ଏବେ ଯାଉଛି ମାଛଟା। ସେମାନେ ମାସକୁ ଗୋଟେ ମାସରେ ଖାଉଛନ୍ତି 1,500 ଟଙ୍କା ଦାନା। ମାସକୁ ଟୋଟାଲ ହେଇଥିବ ମାଛ 1,500 ଟଙ୍କାର ଦାନା ଖାଲି ଯାଉଛି। ମାନେ 1,500 ଟଙ୍କାର ଖାଲି ଖାଇବା ହିଁ ଆଙ୍କ ପାଇଁ। ଅକ୍ସିଜେନଟା ସଦାବେଳେ ଚାଲିକି ରହୁଛି। ଚାଲିକି ରହୁଛି। ଆଉ ଯଦି ହଁ ଦାନା ନ ଦିଆ ହେଇଥିବ ବୋଲେ ହଁ ଏ ଯେଉଁ ମଇଳା ଖିଆ ମାଛ ଦେଉଛନ୍ତି ନା ହଁ ଇଏ ଖାଇଦେବ ଖାଇଦେବ। ଏଇ ମଇଳାର ସେ ସଫା କରିଦେବ। ନାଇଁ ନାଇଁ ଇଏ ଆକୁ ଖାଇଦେବ। ଯଦି ଦାନା ଆଜି ଦିଆ ହେଇନି ମାନେ ସକାଳୁ ଓରା ଖାଇ ଦେଇଥିବେ ସାନ ମାଛ। ଏଇ ମାଛ ଗୁଡ଼ାକୁ ପୁରା ଖାଇବନି। ସେଇଠି ଏଇଟା ଗୋଟେ ଅଛି ଦେଖ ଓହୋ ସେଇଟା ହଁ ହଁ ପୋକଟା ଆଉ 2-3 ଦିନ ମାଛ। ଏଇଟା କ୍ରୋକୋଡାଇଲଟା ନାଇଁ କି? ହଁ ଏଇଆର ମାଛ ନା କ'ଣ? ଏଗୁରା ମୁଁ ଜାଣିନି କୋଉଟା ବି ଜାଣିନି। ଏଇଟା ମସ୍ତ ଲାଗୁଛି। ଆମିଷ ଦିଆହେଲେ ତ ଆହୁରି ବଢ଼ିଆ ଜାଣି ଆଉ। ଇଏ ଖାଇବେ ଆମିଷ? ହଁ ଖାଉଛନ୍ତି? ଆଉ ଦିଅନ୍ତି ମାଛ ଆଗେ ଦିଆହେଉଥିଲା ମାଛ ବଢ଼ିଯିବ ବୋଲି ଆଉ ଦିଆହେଉନି। ନହେଲେ ଛୋଟ ମାଛ ବାହାରେ ଇଏ ସବୁ ମାଛ ଭିତରେ ବି ଖାଇଦେବେ ନାଇଁ କି? କ୍ରୋକୋଡାଇଲ 1 2 3ଟା ଅଛି। ଆଖି ଗୁଡ଼ା ବି ପୁରା ମାନେ ମାନିବାକୁ ପଡ଼ିବ।